ନୟାଗଡ଼ ଜିଲ୍ଲା ରଣପୁରର ପଞ୍ଚୁଦଳ ପଡ଼ିଆଠାରେ ମା' ମଣିନାଗ ଭଲିବଲ ଆସୋସିଏସନ ତରଫରୁ ଅନ୍ତଃରାଜ୍ୟସ୍ତରୀୟ ଏକଦିବସୀୟ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 4ଟି ଦଳ ଅଂଶଗ୍ରହଣ କରିଥିଲେ। ସେମାନେ ହେଲେ ନାଗପୁର କ୍ଲବ, ଓଡ଼ିଶା ପୋଲିସ କ୍ଲବ, ତ୍ରିବେଣୀ କ୍ଲବ, ସ୍ପୋର୍ଟସ ହଷ୍ଟେଲ ଭୁବନେଶ୍ୱର। ପ୍ରଥମ ରାଉଣ୍ଡରେ 4ଟିଯାକ ଦଳ ପରସ୍ପରକୁ ଭେଟି କଡ଼ା ଟକ୍କର ଦେଇଥିଲେ। ଶେଷରେ ତ୍ରିବେଣୀ କ୍ଲବ ଏବଂ ସ୍ପୋର୍ଟସ ହଷ୍ଟେଲ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ସ୍ପୋର୍ଟସ ହଷ୍ଟେଲ 4-1 ବିଜୟୀ ହୋଇଥିଲା। ଏହି ଖେଳକୁ ପରିଚାଳନା କରିଥିଲେ ଜାତୀୟ ସ୍ତରର 4 ଜଣ ରେଫରୀ। ଏହି ଟୁର୍ଣ୍ଣାମେଣ୍ଟକୁ ଅଞ୍ଚଳର ହଜାର ହଜାର ଦର୍ଶକ ଉପଭୋଗ କରୁଥିଲେ, ଯାହାର ମୁଖ୍ୟ ଆକର୍ଷଣ ଥିଲା ଚିୟର୍ସ ଗାର୍ଲଙ୍କ ନୃତ୍ୟ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରଣପୁରର ବିଧାୟକ ସତ୍ୟନାରାୟଣ ପ୍ରଧାନ ଯୋଗଦେଇ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଯୁବନେତା ଲିଙ୍ଗରାଜ ନାୟକ, ଦେବାଶିଷ ପଟ୍ଟନାୟକ ଏବଂ ସ୍ୱର୍ଣ୍ଣପ୍ରକାଶ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଆସୋସିଏସନର ସଭାପତି ଦୀପକ ସିଟ୍ ଏବଂ ସମ୍ପାଦକ ବିଶ୍ୱଜିତ ପଟ୍ଟନାୟକ ସହଯୋଗ କରିଥିଲେ। ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ। ମହକ ଟିଭି ନ୍ୟୁଜ, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।